ହେଇ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ଆମେ କଥା ହେବା ଏମିତି ଏକ ଫଳ ବିଷୟରେ, ଯାହାର ନାମ ଶୁଣିଲେ ମୁହଁରେ ପାଣି ଆସିଯାଏ। ଛୋଟଠାରୁ ବଡ଼, ଗାଁ ଠାରୁ ସହର, ଭାରତ ଠାରୁ ବିଦେଶ, ସବୁଠି ଯାହାର ଚାହିଦା ରହିଛି। ଗ୍ରୀଷ୍ମ ଋତୁ ଆସିଲେ ବଜାରରେ ଏକ ସୁଗନ୍ଧ ଖେଳିଯାଏ। ଏହି ସୁଗନ୍ଧ ଯେମିତି ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଆକର୍ଷିତ କରେ। ହଳଦିଆ, କମଳା ଏବଂ ସବୁଜ ରଙ୍ଗରେ ସାଜିଥିବା ଏହି ଫଳ କେବଳ ସ୍ୱାଦରେ ନୁହେଁ, ଇତିହାସ, ସଂସ୍କୃତି, ଅର୍ଥନୀତି ଓ ସ୍ୱାସ୍ଥ୍ୟରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ସାଙ୍ଗମାନେ, ଆଜି ଆମେ ଜାଣିବା ସେଇ ଅଦ୍ଭୁତ ଫଳ ବିଷୟରେ, ଯାହାକୁ ସମଗ୍ର ବିଶ୍ୱ ଫଳର ରାଜା ଭାବରେ ଜାଣେ, ଦ କିଙ୍ଗ ଅଫ୍ ଫ୍ରୁଟ୍ସ। ତେଣୁ ଆଜି ଆମେ ଆମ୍ବର ଇତିହାସ, କାହିଁକି ଏହା ଫଳର ରାଜା, ତାର ବିଭିନ୍ନ ପ୍ରଜାତି, ସ୍ୱାସ୍ଥ୍ୟର ଉପକାରିତା, ଚାଷ ପ୍ରଣାଳୀ ଆଉ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆମ୍ବ ବିଷୟରେ। ଆମ୍ବର ବୈଜ୍ଞାନିକ ନାମ ହେଉଛି ମ୍ୟାଗ୍ନିଫେରା ଇଣ୍ଡିକା। ଏହାର ଜନ୍ମ ଭାରତୀୟ ଉପମହାଦେଶରେ ବୋଲି ବିଶେଷଜ୍ଞମାନେ ମନେ କରନ୍ତି। ପ୍ରାୟ 4000ରୁ 5000 ବର୍ଷ ପୂର୍ବରୁ ଭାରତର ଜଙ୍ଗଲରେ ପ୍ରାକୃତିକ ଭାବେ ଆମ୍ବ ଗଛ ବୃଦ୍ଧି ପାଉଥିଲା। ସମୟ ସହିତ ମଣିଷ ଏହାର ସ୍ୱାଦ ଆଉ ଉପଯୋଗିତାକୁ ଅନୁଭବ କଲା। ଧୀରେ ଧୀରେ ଆମ୍ବ ଚାଷ ଆରମ୍ଭ ହେଲା। ବୌଦ୍ଧ ଭିକ୍ଷୁମାନେ ଭାରତରୁ ଦକ୍ଷିଣ ପୂର୍ବ ଏସିଆକୁ ଯାତ୍ରା କରିବା ବେଳେ ଆମ୍ବ ବିହନ ସାଙ୍ଗରେ ନେଇଯାଉଥିଲେ। ପରେ ଏହା ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ଓ ଅନ୍ୟାନ୍ୟ ଦେଶରେ ପ୍ରସାରିତ ହେଲା। ଭାରତୀୟ ସଂସ୍କୃତିରେ ଆମ୍ବର ସ୍ଥାନ ବହୁତ ଉଚ୍ଚ। ଆମ୍ବ ପତ୍ରକୁ ଶୁଭ ଓ ସମୃଦ୍ଧିର ପ୍ରତୀକ ଭାବେ ଦେଖାଯାଏ। ତେଣୁ ଘରର ପ୍ରବେଶ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାଯାଏ ଆଉ ହିନ୍ଦୁ ପୂଜା ପାଠରେ କଳସ ଉପରେ ମଧ୍ୟ ଆମ୍ବ ପତ୍ର ରଖାଯାଏ। ପ୍ରାଚୀନ କବି ଆଉ ସାହିତ୍ୟିକମାନେ ଆମ୍ବର ସୌନ୍ଦର୍ଯ୍ୟକୁ ନେଇ ଅନେକ କବିତା ମଧ୍ୟ ରଚନା କରିଛନ୍ତି। ତେଣୁ କୁହାଯାଏ ଯେ ଗୌତମ ବୁଦ୍ଧ ଆମ୍ବ ବଗିଚାରେ ମଧ୍ୟ ଧ୍ୟାନ କରିବାକୁ ପସନ୍ଦ କରୁଥିଲେ। ଏବେ ପ୍ରଶ୍ନ ଆସେ, କାହିଁକି କେବଳ ଆମ୍ବକୁ ଫଳର ରାଜା କୁହାଯାଏ? ପ୍ରଥମ କାରଣ ହେଉଛି ଏହାର ଅପୂର୍ବ ସ୍ୱାଦ। ଦ୍ୱିତୀୟ କାରଣ ହେଉଛି ଏହାର ସୁଗନ୍ଧ। ତୃତୀୟ କାରଣ ହେଉଛି ଏହାର ବିଭିନ୍ନ ବ୍ୟବହାର, ଯେମିତିକି କଞ୍ଚା ଆମ୍ବରୁ ଆଚାର, ଚଟଣି, ପଣା ଇତ୍ୟାଦି ତିଆରି ହୁଏ। ସେହିପରି ପାଚିଲା ଆମ୍ବରୁ juice, ice cream, shake, chocolate, jam ଆଉ ବିଭିନ୍ନ ମିଠା ମଧ୍ୟ ପ୍ରସ୍ତୁତ କରାଯାଏ। ଏତେ ବିଭିନ୍ନ ବ୍ୟବହାର ସମ୍ଭବତଃ ଅନ୍ୟ କୌଣସି ଫଳରେ ଦେଖିବାକୁ ମିଳେ ନାହିଁ। ବିଶ୍ୱରେ ହଜାରରୁ ଅଧିକ ପ୍ରଜାତିର ଆମ୍ବ ରହିଛି। ଭାରତରେ ପ୍ରସିଦ୍ଧ କିଛି ପ୍ରଜାତିର ନାମ ହେଉଛି ଯେମିତିକି ଆଲଫୋନ୍ସୋ ଆମ୍ବ, ଏହାକୁ ଆମ୍ବର ରାଜା ମଧ୍ୟ କୁହାଯାଏ। ଆଉ ଦଶହେରୀ ଆମ୍ବ, ଉତ୍ତର ଭାରତର ଲୋକପ୍ରିୟ ଆମ୍ବ। ଲଙ୍ଗଡ଼ା ଆମ୍ବ, ଲଙ୍ଗଡ଼ା ଆମ୍ବର ସ୍ୱାଦ ବହୁତ ମିଠା। କେଶର ଆମ୍ବ, ଗୁଜୁରାଟର ଗର୍ବ। ହିମସାଗର ଆମ୍ବ, ପଶ୍ଚିମବଙ୍ଗର ପ୍ରସିଦ୍ଧ ଆମ୍ବ। ଚୌସା ଆମ୍ବ, ଏହା ଏକ ରସାଳୁ ଏବଂ ସୁଗନ୍ଧିତ ଆମ୍ବ ଅଟେ। ଓଡ଼ିଶାରେ ମଧ୍ୟ ଅନେକ ଦେଶୀ ପ୍ରଜାତି ମିଳିଥାଏ। ଗୋଟିଏ ଆମ୍ବ ଗଛ ବଡ଼ ହେବା ପାଇଁ ବର୍ଷ ବର୍ଷ ସମୟ ନେଇଥାଏ। ଚାଷୀ ପ୍ରଥମେ ଭଲ ଜମି ବାଛନ୍ତି, ତାପରେ ବିହନ କିମ୍ବା କଲମ କରାଯାଏ। ଗଛ ବୃଦ୍ଧି ପାଇଁ ସୂର୍ଯ୍ୟ କିରଣ, ପାଣି ଓ ପୋଷକ ମାଟି ଆବଶ୍ୟକତା ରହେ। ପ୍ରାୟ 3ରୁ 5 ବର୍ଷ ପରେ ଗଛରେ ଫଳ ଆସିବା ଆରମ୍ଭ ହୁଏ। କିଛି ଗଛ 50ରୁ 100 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। ଆମ୍ବ କେବଳ ସ୍ୱାଦିଷ୍ଟ ନୁହେଁ, ଏହା ଏକ ପୌଷ୍ଟିକ ଶକ୍ତିର ଭଣ୍ଡାର ଅଟେ। ଯେମିତିକି ଏଥିରେ ରହିଛି ସବୁ vitamin A, vitamin C, vitamin E, vitamin K ଏବଂ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫାଇବର ଆଉ ଆଣ୍ଟିଅକ୍ସିଡେଣ୍ଟ। ଏହି ସମସ୍ତ ପୋଷକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖେ। ଯେମିତି ଭିଟାମିନ୍ ଏ ଆମର ଦୃଷ୍ଟି ଶକ୍ତିକୁ ସୁରକ୍ଷା ଦେଇଥାଏ। ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ଶକ୍ତିଶାଳୀ କରେ। ଆମ୍ବରେ ଥିବା ଫାଇବର ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ ଆଉ ହୃଦୟଜନିତ ସମସ୍ୟା, ଯେମିତିକି ରକ୍ତଚାପ ନିୟନ୍ତ୍ରଣ କରେ ପୋଟାସିୟମ୍। ଆଉ ସୌନ୍ଦର୍ଯ୍ୟ, ତ୍ୱଚାର ସୌନ୍ଦର୍ଯ୍ୟରେ ମଧ୍ୟ ସାହାଯ୍ୟ କରେ। ସେଥିରେ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ତ୍ୱଚାକୁ ଉଜ୍ଜଳ କରିଥାଏ। ଓଡ଼ିଶାର ଗ୍ରାମରେ ଗ୍ରୀଷ୍ମ ଛୁଟି ମାନେ ଆମ୍ବ ଋତୁ। ସକାଳେ ସାଙ୍ଗମାନଙ୍କ ସହ ଆମ୍ବ ବଗିଚାକୁ ଯାଇକି ଆମ୍ବ ଗୋଟେଇବା। ଯଦି ନିଜ ବାଡ଼ିରେ ଆମ୍ବ ନଥିବ, ଆଉ କାହା ବାଡ଼ିକୁ ଯାଇକି ଆମ୍ବ ଚୋରି କରିକି ଆଣିବା। ଉଦୁଉଦିଆ ଦ୍ୱିପହର ଖରାରେ ଘରେ ନ ଶୋଇ ଗଛ ତଳେ ପଡ଼ିଥିବା ଆମ୍ବ ସଂଗ୍ରହ କରି ସାଙ୍ଗମାନଙ୍କ ସହିତ ବସି କଞ୍ଚା ଆମ୍ବରେ ଲୁଣ ଲଙ୍କା ଲଗାଇ ଖାଇବା, ମାଆଙ୍କ ହାତର ଆମ୍ବ ପଣା ପିଇବା, ଏହିସବୁ ସ୍ମୃତି ଆଜି ମଧ୍ୟ ଅନେକ ଲୋକଙ୍କ ମନରେ ଜୀବନ୍ତ ଅଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଆମ୍ବ ଉତ୍ପାଦକ ଦେଶ ଅଟେ। ଭାରତର ଆମ୍ବ ଆମେରିକା, ୟୁକେ, କାନାଡ଼ା, ଅଷ୍ଟ୍ରେଲିଆ ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ରପ୍ତାନି କରାଯାଏ। ବିଦେଶରେ ଭାରତୀୟ ଆମ୍ବର ଚାହିଦା ମଧ୍ୟ ବହୁତ ଅଧିକ। ଏଣୁ ଆମ୍ବ ଭାରତର ଜାତୀୟ ଫଳ ବୋଲି କୁହାଯାଏ। ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଟ୍ରପିକାଲ ଫଳ ମଧ୍ୟରୁ ଗୋଟିଏ ଅଟେ। ଆମ୍ବ କଞ୍ଚା ଓ ପାଚିଲା ଦୁଇ ଅବସ୍ଥାରେ ଖାଇପାରିବା ହେତୁ ଏହା ଏକ ଅନନ୍ୟ ଫଳ ରୂପେ ଗଣନା କରାଯାଏ। ଆମ୍ବକୁ ବିଶ୍ୱର ଅନେକ ଦେଶରେ ପ୍ରେମ ଆଉ ସମୃଦ୍ଧିର ପ୍ରତୀକ ଭାବରେ ମଧ୍ୟ ଦେଖାଯାଏ। ତେଣୁ ସାଙ୍ଗମାନେ, ଆମ୍ବ କେବଳ ଏକ ଫଳ ନୁହେଁ, ଏହା ଭାରତର ଇତିହାସ, ସଂସ୍କୃତି, କୃଷି, ସ୍ୱାସ୍ଥ୍ୟ ଏବଂ ଆମ ପିଲାଦିନର ସ୍ମୃତି ସହ ଜଡ଼ିତ ଏକ ଅମୂଲ୍ୟ ସମ୍ପଦ। ଏହାର ମଧୁର ସ୍ୱାଦ, ଆକର୍ଷଣୀୟ ସୁଗନ୍ଧ ଏବଂ ଅନେକ ଉପକାରିତା ପାଇଁ ଆମ୍ବ ସତରେ ଫଳର ରାଜା। ଆପଣଙ୍କର ସବୁଠାରୁ ପ୍ରିୟ ଆମ୍ବ କେଉଁଟି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।